ଭାଙ୍ଗୁଛି ମଦ ମାଫିଆଙ୍କ ଅଣ୍ଟା। ବେଆଇନ ମଦ କାରବାର ବିରୋଧରେ ରାଜ୍ୟ ସରକାରଙ୍କ ଯୁଦ୍ଧ ଘୋଷଣା। ରାଜ୍ୟରେ ବେଆଇନ ମଦ କାରବାର ଆଡ୍ଡା ସ୍ଥଳରେ ଅବକାରୀ ବିଭାଗର ଘନ ଘନ ରେଡ୍। ଏପର୍ଯ୍ୟନ୍ତ ଭଙ୍ଗାଗଲାଣି 1443 ବେଆଇନ ମଦ ଭାଟି। ଗିରଫ ହେଲେଣି 1957 ଜଣ ଅପରାଧୀ। ଏଥିସହିତ 183ଟି ଗାଡ଼ି ଜବତ କରିଛି ପୋଲିସ। ଗଲା ଅଗଷ୍ଟ 20ରୁ ଆରମ୍ଭ ହୋଇଥିବା ଚଢ଼ାଉରୁ ଏବେ ବି ଜାରି ରହିଛି ଏହି ଚଢ଼ାଉ। 15 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ବେଆଇନ ମଦ କାରବାରର ଆଡ୍ଡାସ୍ଥଳରେ ଚାଲିଛି ମୋହନ ସରକାରଙ୍କ ବୁଲ୍ଡୋଜର। ଏପର୍ଯ୍ୟନ୍ତ ବେଆଇନ ମଦ କାରବାର ନେଇ 3608 ମାମଲା ରୁଜୁ ହେବା ସହିତ 1519 ସ୍ଥାନରେ ଚଢ଼ାଉ କରାଯାଇ 1957 ଜଣଙ୍କୁ ଗିରଫ କରାଯାଇଛି। 1,83,669 ଲିଟର ବେଆଇନ ମଦ ଏବଂ 17,26,509 କେଜି ପ୍ରସ୍ତୁତି ସାମଗ୍ରୀ ଜବତ କରାଯାଇଛି। ପୂର୍ବରୁ ବେଆଇନ ମଦ କାରବାରକୁ ବିରୋଧ କରି ରାସ୍ତାକୁ ଓହ୍ଲାଉଥିଲେ ମହିଳା ଏବଂ ସାଧାରଣ ଲୋକେ। ବିରୋଧ କରି ନିଜେ ଯାଇ ମଦ କାରବାରର ଆଡ୍ଡାସ୍ଥଳକୁ ଭାଙ୍ଗୁଥିଲେ। ଏବେ ଅବକାରୀ ବିଭାଗ ରାଜ୍ୟର ସବୁ ଜାଗାରେ ଚଢ଼ାଉ କରି ମଦ ଭାଟି ଭାଙ୍ଗିବା ସହିତ ମଦ ମାଫିଆଙ୍କର ଅଣ୍ଟା ମଧ୍ୟ ଭାଙ୍ଗୁଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।